ରୋଷେଇ ଘର ଜିନିଷ ଦେଖୁ ଦେଖୁ ନଜର ପଡ଼ିଲା ବହୁତ ଗୁଡ଼ିକ ସୋୟାବିନ୍ ରହିଛି। ମୁଁ କହିଲି ଚାଲ ତ ତାହେଲେ ସୋୟାବିନ୍ର ଆଜି କଟଲେଟ୍ ବନେଇଦେବା। ବହୁତ ଗୁଡ଼ାକ ଯଦି ରହିଛି ତ କିଛି ସୋୟା ବଡ଼ିକୁ ମୁଁ ଗରମ ପାଣିରେ ବତୁରି ଦେଲି, ଆଉ କିଛି ଆଳୁକୁ ମୁଁ ସିଝେଇ ଦେବାକୁ ଲାଗିଲି। ଆଉ ବତୁରି ଥିବା ସୋୟାବିନ୍କୁ ମୁଁ କିଛି ଗ୍ରାଇଣ୍ଡରରେ ନେଇକି ପେଷ୍ଟ କରିଦେଲି। ଆଉ ପେଷ୍ଟ ହେଇଥିବା ସୋୟାବିନ୍ ଆଉ ଆମର ଆଳୁ ସିଝାକୁ ଚକୁଟିକି ଆଉ କିଛି ବେସିକ୍ ମସଲା ଲୁଣ, ଲଙ୍କା, ହଳଦୀ, ଜିରା ପାଉଡ଼ର, 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ମେଥିପତ୍ର, ଚାଟ୍ ମସଲା ଦେଇକି ଭଲ ଭାବରେ ମିକ୍ସ କରିଦେଲି। ଆଉ ଗୋଟେ ଭଲ ଅଟା ଦଳିଲା ଭଳି ଗୋଟେ ଭଲ ଡୋଟିଏ ବନେଇଦେଲି। ତାପରେ ତାକୁ ଆମେ ବଢ଼ିଆ ଗୋଲ ଗୋଲ ଆକାରରେ ଗୋଟେ ସେପ୍ ଦେଇଦେଲେ। ଆପଣ ଚାହିଁଲେ ଅଲଗା କୌଣସି ପ୍ରକାରର ସେପ୍ ଦେଇପାରିବେ, ବଟ୍ ମୁଁ ଗୋଲ ସେପ୍ ଦେଇଦେଇଛି। ଏଇଭଳିଆ ଗୋଟେ କରିକି ମୁଁ ସବୁଗୁଡ଼ିକ ରେଡ଼ି କରିଦେଇଛି। ଏପଟେ ଆମର ବହୁତ ଜଲ୍ଦି ହେଇଯିବ ଏଇଟା। ଆଉ ୟା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ କିଛି ଅଳ୍ପ ଗରମ କରିଦେଇ ଗୋଟେ କରି ଛାଙ୍କିବାକୁ ଲାଗିଲି। ଦେଖନ୍ତୁ ତାର କେତେ ସୁନ୍ଦର ଏପଟେ କଲର୍ ବି ଉଠିଗଲାଣି। ଏବେ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଛାଙ୍କି ନେବା, ଗୋଟେ ଛାଙ୍କି ଆଣିବା। ଆପଣ ବି ଖାଇବେ, 15 ମିନିଟ୍ରେ ହେଇଯିବ। ଏବେ ଆମର ରେଡ଼ି ହେଇଯାଇଛି ସୋୟା କଟଲେଟ୍। ରହୁଛି। ଜୟ ଶ୍ରୀ ରାମ।